ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଉତ୍କଳ, ଜୟ ବନ୍ଦେ ଭାରତ। ମୁଁ ହେଉଛି ଆପଣଙ୍କର ସୁଦାମ ନାୟକ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ନୂଆ ବ୍ଲଗ୍ ଭିଡ଼ିଓ, ଯାହାକି ମୁଁ କମେଡି ଚ୍ୟାନେଲ ଥିଲା, ମୁଁ ତାକୁ ଏବେ ବ୍ଲଗ୍ ଭିଡ଼ିଓରେ ପରିଣତ କରିଦେଇଛି। ମୁଁ ଏବେ ଦେଖନ୍ତୁ ଖରାରେ ଆସିଛି, 40 ଡିଗ୍ରୀ ସେଲସିୟସରେ ମୁଁ ଏବେ ଖରାରେ, ମାନେ ଏତେ ଜୋର ଖରା ହେଉଛି ଯେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ମୁଁ ସେ ସମୟରେ ଘରୁ ବାହାରିକି ଆସିଛି, କ'ଣ ପାଇଁ ନା ଆମ ଗାଈ ଦେଖିବା ପାଇଁ ହେଉଛି। ଆମ ଗାଈ କେଉଁଠି ଅଛି ମୁଁ ଏପର୍ଯ୍ୟନ୍ତ ଜାଣିନି, ଦେଖିନି, କେଉଁଠି ବୁଲିମି, କେଉଁଠି ଖୋଜିମି ନିଜେ ବି ଜାଣିପାରୁନି। ଆଉ ଯଦି ଗାଈ ଖୋଜିବା କି ଗାଈ କେହି ଦେଖିଥିବ, ଯଦି ଆମ ଆଖପାଖ ପିଲା କେହି ଦେଖୁଥିବା ଭିଡ଼ିଓ, ତାହେଲେ ଗାଈ ଯଦି କେହି ଦେଖିଥିବ ସେ ମୋତେ ଟିକେ କଲ୍ କର, ବୁଝିଲ ନା। ଆମ ଗାଈଟା ମୁଁ ପାଉନି ଖରାର, କ'ଣ କେଉଁଠୁ ଖୋଜିବି ମୁଁ ନିଜେ ବି ଜାଣିପାରୁନି। ଦେଖନ୍ତୁ ଏଇ ବିଲ ମଝିରେ କେଉଁଠୁ ଆଣିମି ଗାଈ, ଏ କଳା ଗାଈ, ଆମର ଗୋଟେ ଧଳା ଗାଈଟେ କେଉଁଠି ଗଲେ କ'ଣ କଲା ମୁଁ ତ ଜାଣିପାରୁନି, କେଉଁଠି ଖୋଜିମି ମୁଁ, କ'ଣ କରିମି ମୁଁ ନିଜେ ବି ଜାଣିପାରୁନି। ତ ଆସନ୍ତୁ ଦେଖିବା ଗାଈ ଖୋଜିବାରେ ମୋତେ ଟିକେ ସାହାଯ୍ୟ କରନ୍ତୁ। ଆଉ ମୁଁ ଏବେ ଗାଈଟା ଖୋଜୁଛି, ଗାଈ ଖୋଜୁଛି, ଭିଡ଼ିଓ ବି କରୁଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଗାଈ ଖୋଜିବାରେ ସାହାଯ୍ୟ କରନ୍ତୁ, ଆଉ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। କ'ଣ କରିବା, ସବୁ ଜିନିଷ ତ ବୁଡ଼ି ଯାଇଥିଲା, ମୋର ଧୀରେ ଧୀରେ ଷ୍ଟାର୍ଟ କରୁଛି, ମୋ ଚ୍ୟାନେଲଟା ଡାଉନ୍ ହେଇଯାଇଥିଲା, ମୁଁ ପୁଣି ତାକୁ ଟିକେ ଇନକ୍ରିଜ୍ କରିବା ପାଇଁ ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କରିସାରିଲିଣି, ବ୍ଲଗ୍ ଭିଡ଼ିଓ ଏବେ ଛାଡ଼ୁଛି। ଖରା ଏତେ ଜୋର ହେଉଛି ଯେ ମାନେ ଲୋକ ଘରୁ ବାହାରି ପାରୁନାହାନ୍ତି। ଆପଣମାନେ ନିଜେ ଚେଷ୍ଟା ମାନେ ଦେଖନ୍ତୁ, ମାନେ 40 ଡିଗ୍ରୀ ସେଲସିୟସ ଖରାରେ ଗାଈ ଖୋଜିବା ଏ ଖରାରେ କେତେ କଷ୍ଟ, ସେଇଟା ଖାଲି ମିଡ଼ିଲ କ୍ଲାସ୍ ପିଲା ହିଁ ଜାଣିଥିବେ, ଯେ କି ଗାଁ ଗାଉଁଲିରେ ରହୁଥିବେ ଯେଉଁ ପିଲାମାନେ, ମୁଁ ଆଉ କ'ଣ କହିମି, ଆଉ କେତେ କଷ୍ଟ ହେଉଛି, ମାନେ ନା ଛାଇକି ଯାଇ ହେଉଛି ନା ଘରକୁ ଯାଇ ହେଉଛି। ଖାଲି ଆମ ଏପଟେ ହଳ ବି ସରିଲାଣି, ବିଲ ଦେଖ, ବିହନ ଏବେ ପଡ଼ିବ, ବିହନ ପଡ଼ିବା ଟାଇମ୍ ହେଇଗଲାଣି, ଖରା ଶେଷ ବେଳକୁ ବିହନ ପଡ଼ିଯିବ, ବିହନ ପଡ଼ିଲା ପରେ ଚାଷ ଆରମ୍ଭ ହେଇଯିବ। ଇଏ ହେଉଛି ଆମ ଗଛ, ଇଏ ହେଉଛି ଆମ ବାଡ଼ି, ବାଡ଼ିରେ ମୁଁ ଏଇ ଗଛ ଗୁଡ଼ା ଲଗେଇଥିନି, ଯେତିକି ଗଛ ଲଗେଇଛି ସବୁ ମୁଁ ଲଗେଇଛି, ଇଏ ମୋ ହାତରେ ଏ ଗଛ ସବୁ ଲାଗିଛି। ଆଉ ଯାହା କରୁଛ କର, ଗଛ ଗୋଟେ ଗୋଟେ ଲଗାଅ ଏ ଖରାଦିନ ପାଇଁ, ମାନେ ଗଛ ହିଁ ତୁମର ସାହା ଭରସା ସବୁ ହେବ, ଗଛ ଲଗାଅ। ଗଛ ଲଗେଇଲେ ଆମ ପରିବେଶଟା ବି ମାନେ ଶୁଦ୍ଧ ରହିବ। ଆଉ ଆମେ ଯେଉଁ ଦେଖନ୍ତୁ ଏଇ ଯେଉଁ ଭୂତ କୁହନ୍ତିନି ଖଣ୍ଡିଆ ଭୂତ, ଏଇ ତ ଦେଖନ୍ତୁ, ଦେଖନ୍ତୁ ଏଇଭଳିଆ, ଦେଖନ୍ତୁ ଏଇଭଳିଆ କେବେ ୟାର ଆପଣମାନେ ଏଇଭଳିଆ କେବେ ଦେଖିଛନ୍ତି, ଯଦି ଦେଖିଛନ୍ତି କମେଣ୍ଟ କରନ୍ତୁ ହଁ ଦେଖିଛୁ ବୋଲି, ଯଦି ନ ଦେଖିଛନ୍ତି ଏଇଟାରେ ଦେଖନ୍ତୁ। ଆଉ କ'ଣ କହିବି, ଆଉ ବ୍ଲଗ୍ ଭିଡ଼ିଓକୁ ଟିକେ ସାହାଯ୍ୟ, ମୋତେ ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋ ବ୍ଲଗ୍ ଚ୍ୟାନେଲକୁ ଟିକେ ଆଗକୁ ଯିବା ପାଇଁ ମୋତେ ଚେଷ୍ଟା, ମାନେ ମୁଁ ବହୁତ ଚେଷ୍ଟା କରୁଛି, ଆପଣମାନେ ଟିକେ ମୋତେ ସାହାଯ୍ୟ କରନ୍ତୁ, ସେତିକି ମୁଁ ଚାହୁଁଛି, ଆଉ କିଛି ଚାହୁଁନି। ଆଉ ଆପଣମାନେ ଟିକେ ଏତିକି ସାହାଯ୍ୟ କରନ୍ତୁ, ମୋ ଗାଈ ଖୋଜିବାରେ ଟିକେ ହେଲ୍ପ କରନ୍ତୁ, ଗାଈ କାହିଁ ପାଇଲା ଭଳିଆ ମୋତେ ବି ଲାଗୁନି। ଏବେ ମୁଁ ଏଇ ବୁଲୁଛି ତ ବିଲରେ, ଦେଖନ୍ତୁ ଖରା କେତେ ଜୋର ହେଉଛି, ଖରା କେତେ ଜୋର ହେଉଛି ବୋଲି ଗାଈମାନେ ବି ଦେଖନ୍ତୁ ଆସି ଗଛ ମୂଳରେ ଛାଇରେ ଇଏ ହେଉଛନ୍ତି। ଆମ ଗାଈ କୁଆଡ଼େ ଗଲା ମୁଁ ନିଜେ ବି ଜାଣିପାରୁନାହିଁ, ଗାଈମାନେ ଦେଖନ୍ତୁ ଛାଇରେ ଆସି ମାନେ ରେଷ୍ଟ କରୁଛନ୍ତି, ଖରା ଜୋର ହେଉଛି, ମାନେ ବାହାରେ କେଉଁଠି ବୁଲିବା ଗାଈମାନେ ବୁଲିପାରୁନାହାନ୍ତି, ଆମେ କ'ଣ ବୁଲିବା, ଛାଡ଼ ଆମେ ତ ମଣିଷ। ଆଉ ଆପଣମାନେ ଦେଖନ୍ତୁ କେତେ ଜୋରେ ଖରାଟା ହେଉଛି, 40 ରୁ 42 ଡିଗ୍ରୀ ସେଲସିୟସରେ ତାପମାତ୍ରା ଏବେ ବଢ଼ି ଚାଲିଛି, ଆଉ ସେ ତାପମାତ୍ରାକୁ ସହିବା ଏତେ ଯେ ସହଜ ନୁହଁ, ମାନେ ବହୁତ କଷ୍ଟ। କୁଆଡ଼େ ଗଲା ଆମ ଗାଈ, ମୁଁ ଆସି ଗାଈ ଖୋଜୁ ଖୋଜୁ ଟ୍ରେନ୍ ଲାଇନ୍ରେ ହେଇଗଲିଣି। ଆଉ ଖରା ଜୋର ହେଉଛି, ମୋବାଇଲ ବହୁତ ହିଟ୍ ହେଉଛି, ମୁଁ ଆପଣଙ୍କୁ ଆଉ କେତେବେଳେ ଦେଖେଇବି ଭିଡ଼ିଓଟି, ମାନେ ଏ ଭିଡ଼ିଓ ବହୁତ ସମୟ ଲଙ୍ଗ ଭିଡ଼ିଓ କରିହେଉନି, କାରଣ ଏତେ ଜୋର ତାତି ହେଉଛି ମୋବାଇଲ ଯେ ଧରି ହେଉନି ମୋବାଇଲ, ଆଉ କ୍ଷମା କରିବେ। ମୁଁ ଏଇ ଭିଡ଼ିଓଟି ଆଜି ପୋଷ୍ଟ କରୁଛି, ଆପଣମାନେ ଦେଖନ୍ତୁ, ତାପରେ ଅଲଗା ଅଲଗା ଭିଡ଼ିଓ ମୁଁ ଆପଣଙ୍କୁ ପୋଷ୍ଟ କରିକି ଦେଖେଇବି। ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।